ଦେଖନ୍ତୁ ବର୍ତ୍ତମାନ ତ ପାର୍ଟି ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ, କିନ୍ତୁ ଟଙ୍ଗଧର ତ୍ରିପାଠୀ ସିଏ ହେଉଛନ୍ତି ଜଣେ ପ୍ରକୃତରେ ସାଙ୍ଗଠନ ସେଠି ଆରମ୍ଭ କରିଥିଲେ, କାମ ଚଳେଇଥିଲେ, ଆଉ ପ୍ରାୟତଃ ତାଙ୍କୁ ବି ଟିକେଟ୍ ବି ପ୍ରାର୍ଥୀ ହିସାବରେ ଟିକେଟ୍ ମିଳିବ ଚାନ୍ସ ଅଛି, କିନ୍ତୁ ମୁଁ ବି ତ ନୋମିନେସନ୍ ସେ କଥା ମୋ ପାଖରେ ନାହିଁ, କିନ୍ତୁ ସେଇଟା ଦଳୀୟ ନିଷ୍ପତ୍ତି, ମୁଁ ତା ପୂର୍ବରୁ କଥାକୁ ଆଖାଇ ମାନେ ରଖବାଟା ଠିକ୍ ହେବ ନାହିଁ, ତେଣୁ ସେ ଦୃଷ୍ଟିରୁ ଆମେ ତ ଇଲେକ୍ସନ୍ରେ ସୁନିଶ୍ଚିତ ଭାବରେ ବିଜୟ ହେବାଟା ପକ୍କା, କାହିଁକିନା ସେଠି ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ସେଇ ଆପଣଙ୍କର ମାନେ ନବ ଦାସଙ୍କର ହତ୍ୟା, ଷଡ଼ଯନ୍ତ୍ର ହତ୍ୟା, ସେଠି ଯେଉଁଭଳି ଭାବରେ ଲୋକଙ୍କର ମାନେ ଆଜି ପର୍ଯ୍ୟନ୍ତ ସେଇ ସରକାରରେ କୌଣସି ପ୍ରକାରର କିଛି ହେଇପାରିଲା ନାହିଁ, ଏବେ କ୍ରାଇମବ୍ରାଞ୍ଚ ହାତ ଖାଲି, ହୋମ୍ ଡିପାର୍ଟମେଣ୍ଟର ହାତ ଖାଲି, ଇଣ୍ଟେଲିଜେନ୍ସ ଫେଲ୍, ତେଣୁ ସେ ଦୃଷ୍ଟିରୁ ସବୁ ଆଖୁ ମାନେ ଦେଖିବାକୁ ଗଲେ ଆଜି ବି ଶୁଣନ୍ତୁ ଦେଖନ୍ତୁ ମୁଁ ସେଇଟା କହିବାଟା ଠିକ୍ ନୁହେଁ, ସିଏ ତାଙ୍କର ଇଣ୍ଟରେଷ୍ଟ ଅଛି, ଦଳ ବି ନିଷ୍ପତ୍ତି ନେବାରେ ଟିକେ ଲେଟ୍ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହିଁ, ନେବେ ବର୍ତ୍ତମାନ ଯାହା ହେଲା ଗୋଟେ ନିଷ୍ପତ୍ତି ନେବେ, ସେ କିନ୍ତୁ ସଂଗଠନ ଲାଇନ୍ରେ କାମ ଚାଲିବ, ସମସ୍ତେ ଲଢ଼ିବେ, ସୁରେଶ ପୂଜାରୀ ନିଶ୍ଚିତ ଭାବରେ ସହମତ ଅଛି, ସମସ୍ତଙ୍କର ସହମତରେ ସେଠି ଦିନେଶ ଜୈନ ବି ଭଲ ଭଲ କାର୍ଯ୍ୟକର୍ତ୍ତା ଜଣେ, ସିଏ ବି ଭଲ, ସେଇଟା ଦଳ ନିଷ୍ପତ୍ତି ନେବ, ଦିନେଶ ଜୈନ ପାଇବେ କିମ୍ବା ଆପଣଙ୍କର ନବ ଏ ଯେଉଁ ଟଙ୍କଧର ତ୍ରିପାଠୀ କିଏ ବି ପାଇବେ, ସେମାନଙ୍କରଟା ନିଷ୍ପତ୍ତି ମାନେ ଆମର ଦ୍ୱନ୍ଦ୍ୱ କିଛି ନାହିଁ, ଦ୍ୱନ୍ଦ୍ୱ କିଛି ନାହିଁ।